ମୋ ବାବୁସାନ ଭାଇ ପଳେଇ ଆଇଲା, ମୁଁ କି ଖୁସି। ହେ ପ୍ରକୃତି ମିଶ୍ର, ଦେଖିଲୁ ତୋ ମାୟା ଚାଲିବନି, ମୋ ବାବୁସାନ ଭାଇ ଆଇଲା। ବାବୁସାନ ଭାଇ ଆଉ ଯିବନି ଭାଇ, ହଇଲା ପଢ଼ା ବୁଇ ପ୍ରକୃତି ମିଶ୍ର, ତୁ କି କରିଥିଲୁ ଲୋ ପ୍ରକୃତି, ତୁ ପ୍ରକୃତି ମିଶ୍ର ନୁହଁ, ତୁ ପ୍ରକୃତି ଭଳ। ବାବୁସାନ ଭାଇ ଆଇ ଲଭ୍ ୟୁ ଭାଇ, ଆଇ ଲଭ୍ ୟୁ, ତମେ ପଳେଇ ଏଥର ତମ ଫିଲ୍ମ ମୁଁ ଦେଖିବି, ବିଦ୍ୟାରାଣ, ଦମନ, ପ୍ରେମମ, ମୁଁ ସବୁ ଦେଖିବି ଭାଇ, ସବୁ ଦେଖିବି। ଏ ହଇଲ ପ୍ରକୃତି ମିଶ୍ର, ତୁ ଯା ପଳା, ତୁ ଯେଉଁଠୁ ଆଇଥିଲୁ ପଳା। ଏ ରହ ମଶା ମାଗିଆ, ତୁ ପରେ କାମୁଡ଼ିବୁ, ରହ ମୋ ବାବୁ ଭାଇ ଆଇଛି ବା। ଏ ବାବୁ ଭାଇ, ଏ ପ୍ରକୃତି ମିଶ୍ର ଦେଖୁଛୁ ତୁ।